ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ଗଣେଶ ଚତୁର୍ଥୀର ଅନେକ ଶୁଭେଚ୍ଛା ଓ ଶୁଭକାମନା। ସରି, ଏ ଭିଡ଼ିଓଟା ଥିଲା ଗଣେଶ ପୂଜା ଦିନର। ଯେହେତୁ ଟାଇମ୍ ପାଇନଥିଲି ଏଡିଟ୍ କରିବାକୁ, ସେଥିପାଇଁ ଛାଡ଼ି ପାରିନଥିଲି। ରାତିରେ ମେହେନ୍ଦି କରିଥିଲି ତ ସକାଳେ ଉଠି ସେଇଟାକୁ ଛଡ଼ଉଥିଲି। ତାପରେ ଆମର ବହି ବନ୍ଧା ଚାଲିଥିଲା ପୂଜା ହେବା ପାଇଁ। ତାପରେ ଡାହାଣ ହାତରେ ମେହେନ୍ଦି ବାକି ଥିଲା, ସେଇଟା ବି କରିଦେଲି। ଆଉ ଏଇଟା ଥିଲା ମୋର ସୁନ୍ଦର ଡ୍ରେସ୍। ଆପଣମାନେ କମେଣ୍ଟରେ କହିବେ, ଏଇ ଡ୍ରେସଟା ଆପଣଙ୍କୁ କେମିତି ଲାଗୁଛି। ଆଉ ଏଠି ମୁଁ ରେଡି ହେଇସାରିକି ନିଜକୁ ଟିକେ ଭିଡ଼ିଓରେ ଦେଖୁଥିଲି। ଜାଣିଛି, ଏତେ ଖାସ୍ ତ ଦେଖାଯାଉନି, କିନ୍ତୁ ଠିକ୍ ଠାକ୍ ଲାଗୁଛି, ଚଳିବ। ଏଣ୍ଡ ଏଇଟା ଥିଲା ମୋର ଫାଇନାଲ ଲୁକ୍। ତାପରେ ମୁଁ ରେଡି ହେଇ ବାହାରି ଯାଇଥିଲି ଆମର ପୁଷ୍ପାଞ୍ଜଳି ଦେବା ପାଇଁ। ସରି ସରି, ମୁଁ ତ ପୁଷ୍ପାଞ୍ଜଳି ଦେବିନି, କାରଣ ଆମର ବର୍ଷିକିଆ ଯାଇନି। ଏଣ୍ଡ ଏଠି ଆସି ଆମର ସବୁ ଗାର୍ଲସ ପହଞ୍ଚି ଯାଇଥିଲେ ଆଉ ଆମର ପୂଜାଟି ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ଥିଲା ଆମର କୁନି ଗଣେଶ। ଆଉ ଆମ ମେସ୍ରେ ପୂଜା ସରିଲା ପରେ ମୁଁ ବାହାରି ଯାଇଥିଲି ଆମ କୋଚିଂକୁ ପୂଜା ଦେଖିବା ପାଇଁ। ଭାଇ, ଜୀବନରେ ଯଦି କିଛି କଷ୍ଟ ଥାଏ, ତାହେଲେ ସରୁଆ ମଣିଷକୁ ସିଡ଼ି ଚଢ଼ିବା କଷ୍ଟଟା ସବୁଠୁ ବଡ଼। ଆଣ୍ଡ ଆମ କୋଚିଂକୁ ଯିବା ବାଟରେ ଗୋଟେ ସୁନ୍ଦର ଗଣେଶ ଠାକୁରଙ୍କ ମେଢ଼ ହେଇଥିଲା। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ଆମ କୋଚିଂରେ। ଦେଖିଲା ବେଳକୁ ପୂଜା ସରିକି ଏଠି ଖାଇବା ପାଇଁ ଲାଇନ୍ ଦେଇଥିଲେ। ମୁଁ ତ ଛାଡ଼ିବା ଛୁଆ ନୁହଁ, ମୁଁ ବି ଯାଇ ଲାଇନ୍ରେ ଠିଆ ହେଇଥିଲି ଖାଇବା ପାଇଁ। ମୁଁ ହେଲି ଗୋଟେ ଡିଷ୍ଟର୍ବିଂ ଏଲିମେଣ୍ଟ, ସେଥିପାଇଁ ଯିଏ ଯାହା କରୁଥାଉ, ମୁଁ ତାକୁ ଡିଷ୍ଟର୍ବ କରିବାରେ ଲାଗି ଯାଇଥାଏ। Wow! ଆଉ ଇଏ ମହାଶୟ କ୍ୟାମେରା ଆଗରେ ଟିକେ ଷ୍ଟାଇଲ ମାରିଦେଲେ। କାହାର କୋଉ ଚିନ୍ତା, ଏମାନଙ୍କର ଖାଇବା ଚିନ୍ତା। ସିଏ ତାକୁ ପଚାରୁଛି, "ତୁ ଖାଇସାରିଲୁଣି?" ସେ କହୁଛି, "ମୋର ବହୁତ ଖାଇଦେଇଛି ୟାର।" ଛାଡ଼, ତାଙ୍କୁ ଇଗ୍ନୋର ମାରି ଆମେ ଚାଲନ୍ତୁ ଯିବା ଆମ କୋଚିଂର ପୂଜା ହଲ୍କୁ ଆଉ ଦେଖିବା ଆମର ମୂର୍ତ୍ତି କେମିତି କ'ଣ ସଜା ହେଇଛି ଆଉ ଆମର ହଲ୍ଟି କେମିତି ସଜା ହେଇଛି। And ଏଇଟା ଥିଲା ଆମର କୋଚିଂର ଗଣେଶ ମୂର୍ତ୍ତି। ଆଉ ଡେକୋରେସନଟା ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ସବୁ ଛୁଆ ଖାଇସାରିଲା ପରେ ଏଠି ସାର୍ ମାନେ ସବୁ ଖାଉଥିଲେ ଆଉ ମୁଁ ବସି ଏଠି ଗୋଟେ ସୁନ୍ଦର ଭ୍ୟୁ ଦେଖୁଥିଲି। ତାପରେ ମୁଁ ପୋଜ୍ ନେଇ ଟିକେ ଭିଡ଼ିଓ କରିଦେଉଥିଲି। And ଏଇଠି ଆମ କୋଚିଂ ଛୁଆମାନେ ଗୋଟେ ବହୁତ ଭଲ ଜିନିଷଟେ ଲଗେଇଥିଲେ, "There is no he without she." ତାପରେ ଆମ ଇନଷ୍ଟିଚ୍ୟୁଟ୍ରେ ପୂଜା ସରିଲା ପରେ ମୁଁ ମୋ ରୁମ୍କୁ ରିଟର୍ନ କରିଥିଲି। ଆଉ କିଛି ସମୟ ରେଷ୍ଟ ନେଲା ପରେ ଦିଦି କହିଲେ କି ଚାଲ ମାର୍କେଟ ଯିବା। ତ ତାଙ୍କ ସାଙ୍ଗମାନେ ଆସିବାର ଥିଲା, ଆମେ ମାର୍କେଟ ବାହାରି ଯାଇଥିଲୁ। ଆଉ ଦିଦି ଏଠି ତାଙ୍କ ସାଙ୍ଗମାନଙ୍କ ପାଇଁ ଅପେକ୍ଷା କରିଥିଲେ। ଫାଇନାଲି ତାଙ୍କ ସାଙ୍ଗମାନେ ଆସିଯାଇଥିଲେ ଆଉ ସେମାନଙ୍କ ଭିତରେ ଖଟି ଚାଲିଥିଲା। ମୁଁ ମୋର ଭାଇ ଭିଡ଼ିଓ କରି କରି ଚାଲିଥିଲି। ଆଣ୍ଡ ଏଇଟା ଥିଲା କେବଳ ଦିନର ମଜାମସ୍ତି। ରାତିରେ ଆମେ ବହୁତ ସାରା ଏନ୍ଜୟ କରିଥିଲୁ, କାହିଁକି ନା ବାଲେଶ୍ୱରରେ ଗଣେଶ ପୂଜା ବହୁତ ଭଲ ହୁଏ, ବହୁତ ସାରା ମେଢ଼ ପଡ଼ିଥିଲା। ତ ସେଇ ଭିଡ଼ିଓଟା ମୁଁ ନେକ୍ସଟ ମିନି ବ୍ଲଗ୍ରେ ପକେଇବି। Bye bye.